ନମସ୍କାର ବନ୍ଧୁଗଣ, ଆଜି ଆମେ ସୋନପୁର ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହି ଭିଡ଼ିଓରେ କେତୋଟି ପଦବୀ ଅଛି, ଯୋଗ୍ୟତା, ବୟସ, ଦରମା, ଆବେଦନ ପ୍ରକ୍ରିୟା ଏବଂ ଶେଷ ତାରିଖ ବିଷୟରେ ଜାଣିବା। ଏଥିରେ ମୋଟ 19ଟି ପଦବୀ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, ଜୁନିୟର କ୍ଲର୍କ ପାଇଁ 15ଟି ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ଏବଂ ଷ୍ଟେନୋଗ୍ରାଫର ପାଇଁ ଚାରିଟି ପୋଷ୍ଟ ରହିଛି। ଯଦି ଆମେ ଏହାର ବେତନ କଥା ଦେଖିବା, ତାହେଲେ ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପାଇଁ ସେ ରହିଛି 19,900ରୁ 63,200, ଲେଭେଲ୍ 4 ଜବ୍ ଏବଂ ଷ୍ଟେନୋଗ୍ରାଫର ପାଇଁ ଲେଭେଲ୍ 7 25,500ରୁ 81,100। ଏହି ଜବ୍ ପାଇଁ କ'ଣ ସବୁ ଯୋଗ୍ୟତା ରହିବା ଦରକାର? ପ୍ରଥମତଃ, ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଦ୍ୱିତୀୟରେ, ସେ ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ବି ଆବଶ୍ୟକ ଏବଂ ଓଡ଼ିଆ ଭାଷା ସେ ଭଲ ଭାବରେ ଠିକରେ କହିପାରୁଥିବେ, ବୁଝିପାରୁଥିବେ ଏବଂ ଲେଖିପାରୁଥିବେ। ବୟସ ସୀମା 18ରୁ 42 ବର୍ଷ। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଜୁନିୟର କ୍ଲର୍କ ପାଇଁ ଇଂଲିଶରେ 100 ମାର୍କ ରହିବ ଏବଂ 2 ଘଣ୍ଟା, ଆରିଥମେଟିକ୍ ପାଇଁ 100 ମାର୍କ ଗୋଟେ ଘଣ୍ଟା ରହିବ, ଜେନେରାଲ ନଲେଜ ପାଇଁ 100 ମାର୍କ ଗୋଟେ ଘଣ୍ଟା ରହିବ। ରିଟନ୍ ଏକ୍ଜାମ୍ ପରେ ସେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଭାଇଭା ପରେ ସିଲେକ୍ସନ୍ ଦିଆଯିବ। ଏହାର ଆବେଦନ ଶେଷ ତାରିଖ ହେଉଛି 31 ଅଗଷ୍ଟ ସନ୍ଧ୍ୟା 5ଟା। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ କିମ୍ବା ନିଜେ ଯାଇ ଆପଣ ଦେଇପାରିବେ। କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ? ପ୍ରଥମତଃ HSC certificate, +2 certificate, +2 marksheet, +3 marksheet ଏବଂ DCA certificate, employment exchange certificate, passport ଏବଂ ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ ଦରକାର। ଶେଷରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।